प्रतिश्रुति देई भूली गला प्रशासन, ठकी देले सरकारी बाबू, मिलिलानी घर शौचालय रे बितुछि जीवन। प्रतिश्रुति पालटिला प्रतारणा। जिला प्रशासन ठू आरंभ करि राज्य सरकार अर्थात ब्लॉक प्रशासन प्रतिश्रुति देइतले दलित परिवार को थैथान करबा पई, किंतु 2013 रु 2022 बितिला आज पर्यंत थैथान व्यवस्था कथा कहि भूली जाइछि प्रशासन। फल पंचायतर विभिन्न गृह सह बाथरूम घरे मध्ये बितुछि जीवन। पिला छुआ को धरी किभय जीवन दुर्बिसह काटुचंती तीनोटी दलित परिवार, आपण माने चित्र देखंतु। घर भितर किटकिट अंधार, अंधार भितर भविष्यत गढ़िबार स्वप्न, डिबिरी आलोकरे पाठ पढ़ुचंती कौन शिशु। ए दृश्य हेउछि पुरी कोणास ब्लॉक अंडाळसिंह गाँवर। 2013 मसीहारे सवर्ण और दलित परिवार मध्यरे जमीजुमा को नहीं विवाद उपजिथिला, फळरे बासस्थान पाई राजधानी लोअर पीएमजी ठारु पुरी जिलापाल और कोणास ब्लॉक कार्यालय को बहुबार दौड़ीथिले गाँवर तीन दलित परिवार। तुरंत अन्य स्थान रे घर खंडे जोगाइ देबाकु प्रतिश्रुति मध्य मिलिथिला, किंतु तीन वर्ष परे मध्य घर खंडे न मिलिबारु शौचालय रे कटुछि जीवन। ଯେତେବେଳେ 2013 ମସିହାରେ ଏସିଏସ୍ଟିଙ୍କ ମଧ୍ୟରେ ଏସି ଏବଂ ସବର୍ଣ୍ଣ ଭିତରେ ଏଠି ହାମଲା ହେଲା, ଆମ ଘରଦ୍ୱାର ପୋଡ଼ିଦେଲେ ତିନୋଟି ପରିବାରର, ସମ୍ପୂର୍ଣ୍ଣ ଘରଦ୍ୱାର ପୋଡ଼ିଦେବା ପରେ ଆମେ ଲୋୟର ପିଏମ୍ଜି ଛକରେ ବସିଥିଲୁ। ଏଠାରେ କଲେକ୍ଟର ନବନାୟକଙ୍କ ନେତୃତ୍ୱରେ ଆମେ ସବ୍ କଲେକ୍ଟର ଡିଏସ୍ପି ସମସ୍ତେ ଯାଇ ଆମକୁ ସେଠୁ ଆଣିଥିଲେ, ଆଣି କଣାସ ବାତ୍ୟାସ୍ଥଳରେ ରଖିଥିଲେ। ପ୍ରତିଶ୍ରୁତି ଦେଇଥିଲେ ଯେ ତୁମକୁ ଥଇଥାନ କରାଯିବ, ଜାଗା ଦିଆଯିବ ଏବଂ ତୁମର ଆବାସ ଯୋଜନା ଘର ଦିଆଯିବ। ପ୍ରଶାସନ ପାଖକୁ ବାରମ୍ବାର ଗଲୁ, କଲେକ୍ଟରଙ୍କ ପାଖକୁ ବାରମ୍ବାର ଗଲୁ, ପ୍ରଶାସନ ଶୁଣିବାର ନାହିଁ କି ଭିଡ଼ିଓ ଶୁଣିବାର ନାହିଁ କି ତହସିଲ କଲେକ୍ଟର ଶୁଣିବାର ନାହାନ୍ତି, କେହି ଶୁଣିବାର ନାହାନ୍ତି। ଏପଟେ ହେଇକି ପ୍ରଶାସନ ହେଇକି ବିଧାୟକ ପାଖକୁ ଗଲି, ମଙ୍ଗଳା ଠେଇକି ବିଧାୟକ ପାଖକୁ ଗଲି, 10-12 ଗଲି। ହଁ, ତମ କଥା ବୁଝାହେଉଛି, ମିଟିଂ ହେଉଛି, ତମରି କଥା ବୁଝାହେଉଛି, ତମକୁ ନେଇକି ଆମେ ଥାଇଥାନ କରୁ, ସିଏ ମଧ୍ୟ ଶୁଣିଲେନି। 6-7 ବର୍ଷ ହେଲା ବୁଲିଲୁ, 2013 ବୁଲିଲୁ, ପ୍ରଶାସନ କହିଥିଲେ ଭୁବନେଶ୍ୱର ଯାଇଥିଲୁ ଜାଗା ଦେବେ ଥଇଥାନ କରିବେ ବୋଲିକା, ଆଜି ଯାଇକି ବି ଥଇଥାନ ନାହିଁ କି ଜାଗା ନାହିଁ କି କିଛି ନାହିଁ। ଗୋଟିଏ ଘରେ ଚାଲିଛି ରୋଷେଇ ଆଉ ପାଠପଢ଼ା, ପଞ୍ଚାୟତ ଗୃହରେ ଦଳିତ ପରିବାର ରହୁଥିବାରୁ ପଞ୍ଚାୟତ କାର୍ଯ୍ୟାଳୟକୁ ନା ଆସୁଛନ୍ତି ସରପଞ୍ଚ ନା ସରକାରୀ ଅଧିକାରୀ, ଫଳରେ ପଞ୍ଚାୟତର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏନେଇ କୋଣାସ ବିଡିଓଙ୍କୁ ପଚାରିବାରୁ ବିଡିଓ ଦଳିତ ପରିବାରଙ୍କ ଥଇଥାନ କଥାକୁ ଏଡ଼ାଇ ଯାଇଥିଲେ, ଭଡ଼ା ଘର ନେଇ ପଞ୍ଚାୟତ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ବିଡିଓ। 11 ଜଣ ପରିବାର, ଆମେ ପୁଅ ଯୋଡ଼ାଏ ବୋହୂ ଯୋଡ଼ାଏ ନାତି ନାତୁଣି ହେଇକି ପାଞ୍ଚଟା, ଯେଉଁ କଷ୍ଟରେ ଆଜ୍ଞା ଆମେ ଚଳୁଛୁ, ଆମ ଦୁଃଖ କଥା ଜାଣନ୍ତୁ, କୋଉଠି ଅତରେ ବୋଲି ଛତରେ ବୁଲୁଛନ୍ତି, ଆମେ ବୁଢ଼ା ବୁଢ଼ୀ ଯୋଡ଼ାଏ ପଞ୍ଚାୟତ ଘରେ ସେ ନାତିନୀ ଘରେ ପଡ଼ିକି ଅଛୁ, ନିଶ୍ଚିନ୍ତ ରୂପେ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ। ଆ ପରେ ବି ଆମେ ସାଧାରଣ ଜନତା ହିସାବରେ ପ୍ରଶାସନକୁ ଯାଇକି ବାରମ୍ବାର ଜଣେଇଲାଣୁ ଆମେ, କିନ୍ତୁ ପ୍ରଶାସନର ହେ ଜ୍ଞାନ ମାନେ ଆମେ କ'ଣ କରିପାରିବୁ, ଆମେ ବାରମ୍ବାର ଯାଉଛୁ ସେ ବାହାରି ବାହାରୁ ନାହାନ୍ତି। ସେ ସମ୍ବନ୍ଧରେ ସେ ଶନିବେଳେ ଯୋଉ ତାଙ୍କର ଘର ଭାଙ୍ଗିଥିଲା ସେ କିଛି ଏସି ଲୋକ ତାଙ୍କ ଘର ଭାଙ୍ଗିବାରୁ ତାଙ୍କୁ ସେଠି ପଞ୍ଚାୟତ ନେଇକି ଆଡଜଷ୍ଟ କରି ରହିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ତହସିଲଦାର ମୁଁ ଡିଷ୍ଟ୍ରିକ୍ଟ ପ୍ରଶାସନ ନିର୍ଦ୍ଦେଶରେ 2-4 ଥର ଗଲାଣୁ, ତାଙ୍କର ଯେହେତୁ ଘର ନାହିଁ ତାଙ୍କୁ ଘରଟା ଦବା ପାଇଁ ବ୍ୟବସ୍ଥା କରାହଉଛି, କଲା ପରେ ସେଠୁ ସେ ଉଠିବେ ଆଉ, ଯଦି ଆମେ ତାଙ୍କୁ ଚେଷ୍ଟା କରୁଛୁ ଆ ଭିତରେ ହଟେଇବା ପାଇଁ, ନହେଲେ ଯଦି ହେଇପାରୁନଥିବ ଆମେ ରେଣ୍ଟରେ ନେଇଯିବୁ କିଛି ଦିନ ପାଇଁ, ତାଙ୍କୁ ଆଡଜଷ୍ଟ କଲା ପରେ ରେଣ୍ଟରେ ଅଫିସ କରିବା, ତାପରେ ଯାହା ବ୍ୟବସ୍ଥା କରିବା ଆଉ କଣ କରିବା। ପ୍ରଶାସନ କହିଥିଲା ଥଇଥାନ କରିବ ତୁରନ୍ତ, କିନ୍ତୁ ଦୀର୍ଘ 2013 ରୁ 2022 ବିତିଲା ଆଜି ପର୍ଯ୍ୟନ୍ତ ସଠିକ ଭାବରେ ଥଇଥାନ ହେଲନି ତିନୋଟି ଦଳିତ ପରିବାର। ତେବେ ଅଣ୍ଡାଳସିଂର ଏ ଚିତ୍ର କେଉଁଠି ନା କେଉଁଠି ହୃଦୟ ବିଦାରକ ବୋଲି କୁହାଯାଇପାରିବ। ତେବେ ପ୍ରଶାସନର କେବେ ନଜର ପଡ଼ିବ ଏବଂ ପ୍ରଶାସନ କେବେ ତିନୋଟି ଦଳିତ ପରିବାରଙ୍କୁ ଥଇଥାନ କରିବ ତାହା ହିଁ ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।